ଭିଜିଲାନ୍ସ ପଞ୍ଜାରେ କୋଟିପତି ଯନ୍ତ୍ରୀ ସହକାରୀ ଯନ୍ତ୍ରୀ ଘରେ ଚଢ଼ାଉ ବେଳେ 6 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ରବୀନ୍ଦ୍ର ପ୍ରଧାନଙ୍କ ରହିଛି 48ଟି ଫ୍ଲାଟ। ମାଲକାନଗିରିରେ ମାଓବାଦୀଙ୍କ ବର୍ବରତା। ଯୋଡ଼ାଆମ୍ବ ନିକଟ ଖୋଜିରୀ ଗୁଡ଼ାଠାରେ ଜଣଙ୍କୁ ଗୋଳାକାଟି ହତ୍ୟା କଲେ ଲାଲ ବାହିନୀ। ଦୁଇଜଣଙ୍କୁ ମରଣାନ୍ତକ ଆକ୍ରମଣ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ ଫଳରେ ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ଆଶଙ୍କା। 48 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 48 ଘଣ୍ଟା ପାଇଁ ଗଞ୍ଜାମ ଏବଂ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଜଗଜନନୀ ଦୁର୍ଗତୀ ନାସିନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା। ଶକ୍ତିପୀଠମାନଙ୍କରେ ଆଜି ଷଷ୍ଠୀ ପୂଜା। କରୋନା କଟକଣାରେ ଚାଲିଛି ମାଙ୍କ 16 ଉପଚାର। ସେପଟେ ଚଳଚଞ୍ଚଳ ଶକ୍ତିପୀଠ ବିନା ଭକ୍ତରେ ଚାଲିଛି ମାଙ୍କ ନବରାତ୍ରୀ ପୂଜା। ଏବଂ ଆଇପିଏଲ୍ର ମହାସମର ମଙ୍ଗଳବାର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟ୍ରେ ହରାଇଲା କିଙ୍ଗ୍ସ। 11 ପଞ୍ଜାବ ଆଜିର କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।